महानदी में आसुची बन्या उपर मुंडरे 200 मिलीमीटर वर्षा होउची। वर्तमान स्थिति रे हिराकुद पाखरे 8 लाख क्यूसेक जल प्रवेश करिवो, 6 लाख क्यूसेक जल निष्कासन हेबो। वर्तमान 28 टी गेट खोला थिबा बेले पर्यायक्रमे 36 गेट खोला जिवो। हिराकुद रु 6 लाख क्यूसेक सह अन्य रिजर्वर को मिसाई 10 लाख रु 10.5 लाख जल मुंडली निकटरे प्रवाहित हेबो, फळरे मध्यम रु बड धरणर बन्या आशंका करा जाउची। कटक, जगतसिंहपुर, खोर्धा, पुरी, नयगढ़, केन्द्रापड़ा जिला प्रभावित होगा आशंका करा जाउची। भार्गवी दया नदी उपरे वरिष्ठ अधिकारी माने सतर्क दृष्टि रखिछंती। सेपटे बरी अंचल रे 10 घाई, बैतरणी दत्तपुर रे गोटे घाई सृष्टि होईछि। सुवर्णरेखा बन्या जोगु बालियापाड़ 10 पंचायत और भोगराईर 5टी पंचायत प्रभावित हेबो। एनै सूचना देइछंती जलसंपद सर्वोच्च जंत्री ज्योतिर्मय रथ। बड़ खबरटी कही रखुचु, महानदी में आसुची बन्या उपर मुंडरे 200 मिलीमीटर वर्षा होउची। वर्तमान स्थिति रे हीराकुद पाखरे 8 लाख क्यूसेक जल प्रवेश करिवो, 6 लाख क्यूसेक जल निष्कासन हेबो। वर्तमान 28 टी गेट खोला थिबा बेले पर्यायक्रमे 36 टी गेट खोला जिवो। हीराकुद रु 6 लाख क्यूसेक सह अन्य रिजर्वर को मिसाई 10 लाख रु 10.5 लाख जल मुंडली निकटरे प्रवाहित हेबो, फळरे मध्यम रु बड़ धरणर बन्या आशंका करा जाउछि। कटक, जगतसिंहपुर, खोर्धा, पुरी, नयगढ़, केन्द्रापड़ा जिला प्रभावित आशंका करा जाउछि। भार्गवी दया नदी उपरे वरिष्ठ अधिकारी माने सतर्क दृष्टि रखिछन्ते। सेपटे बरी अंचल रे 10टी घाई, बैतरणी दत्तपुर रे गोटे घाई सृष्टि होईछि। सुवर्णरेखा बन्या जोगु बालियापाड़ 10टी पंचायत और भोगराईर 5टी पंचायत प्रभावित हेबो। एनै सूचना देइछन्ते जलसंपद सर्वोच्च जंत्री ज्योतिर्मय रथ। महानदीର ଉପର ମୁଣ୍ଡରେ ଛତିଶଗଡ଼ରେ ପ୍ରବଳ ବର୍ଷା ହୋଇଛି। ସକାଳେ ଆମେ 200 mm ପ୍ରାୟ ଏଭରେଜ 200 mm ଆମେ ରେକର୍ଡ କରିଛୁ। ତେଣୁ ତା ପ୍ରଭାବରେ ସକାଳେ ଆମେ କଲମା ପାଖରେ 5 ଲକ୍ଷ କ୍ୟୁସେକ୍ ରେକର୍ଡ କରିଛୁ। ତାପରେ ଆମର ଇ ବାଉ ଭେଡ଼େନରେ ମଧ୍ୟ ପ୍ରାୟ 2.5 ଲକ୍ଷ ଏମିତି ହୋଇକି ଆମେ ଆଶା କରୁଛୁ ହୀରାକୁଦ ପାଖରେ ମ୍ୟାକ୍ସିମମ୍ 8 ଲକ୍ଷ କ୍ୟୁସେକ୍ ଜଳ ଆମେ ରିସିଭ୍ କରିବୁ ଏବଂ ହୀରାକୁଦରୁ ଆମେ 6 ଲକ୍ଷ ଜଳ ଆମେ ତଳକୁ ତଳମୁଣ୍ଡକୁ ଛାଡ଼ିବୁ। ଏ ଭିତରେ ଆମର 24ଟା ଗେଟ୍ ଜରିଆରେ 4 ଲକ୍ଷ କ୍ୟୁସେକ୍ ଜଳ ତଳକୁ ପ୍ରବାହିତ ହେଉଛି। ବର୍ତ୍ତମାନ ପର୍ଯ୍ୟାୟକ୍ରମେ ଆମେ 24ଟା ଗେଟ୍ ବର୍ତ୍ତମାନ ଖୋଲିଛୁ। 24ଟା ଗେଟ୍ରୁ ବର୍ତ୍ତମାନ 36ଟା ଗେଟ୍ ଯାଏ ଆମେ ଖୋଲିବୁ। ବର୍ତ୍ତମାନ ଲେବେଲ୍ ଅଛି 625 ଫୁଟ। ଯେତେବେଳେ ଆପଣ ଦେଖୁଛନ୍ତି ମୁଣ୍ଡଳୀ ପାଖରେ 2.5 ଲକ୍ଷ ଆସିବ, ତାର ତଳିଆ ଅଞ୍ଚଳର ନଦୀଗୁଡ଼ିକରେ ସବୁବେଳେ ମାନେ ଆମର ବନ୍ୟା ଜଳ ପ୍ରବାହିତ ହେବ। ତା ପାଇଁ ଆମର ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ତ ଅନ୍ୟ ଜାଗାକୁ ପଠାଇଥିଲୁ। ଆଜି ମଧ୍ୟ ମହାନଦୀ ଡାଉନ୍ ଷ୍ଟ୍ରିମ୍ରେ, ମୁଣ୍ଡଳୀ ଡାଉନ୍ ଷ୍ଟ୍ରିମ୍ରେ ଯେଉଁ ସବୁ ଅଛି ଭାର୍ଗବୀ ଦୟା, ଏଗୁଡ଼ାକୁ ତଦାରଖ କରିବା ପାଇଁ ସିନିୟର ଅଫିସରମାନଙ୍କୁ ପଠାଉଛୁ। ଆମର ବ୍ରାହ୍ମଣୀରେ ଉପର ମୁଣ୍ଡରେ ବହୁତ ବର୍ଷା ହୋଇଛି, ସେହି ପାଣି ଯେତେବେଳେ ପ୍ରବାହିତ ହେଉଛି, ତେଣୁ ବୈତରଣୀରେ ଆମେ 4ଟା, ଆମର ରେଙ୍ଗାଲିରେ ଡ୍ୟାମ୍ର 4ଟା ଗେଟ୍ ଖୋଲିଛୁ। ବର୍ତ୍ତମାନ କାଲିଠୁ ବର୍ଷା ନାହିଁ ଓଡ଼ିଶାରେ, ବ୍ରାହ୍ମଣୀର ତଳମୁଣ୍ଡରେ ବର୍ଷା ଜନିତ ଅସୁବିଧା ନହେଲେ ମଧ୍ୟ ଡ୍ୟାମ୍ରୁ ବର୍ତ୍ତମାନ ବି ପାଣି ଆସୁଛି। ତେଣୁ ଆମର ବରୀ ଅଞ୍ଚଳରେ ଆମର 10ଟା ଟିଆରି, ମାନେ ଟିଆରି ବନ୍ଧ, ଯେଉଁଟା ବନ୍ଧ ଗୁଡ଼ାକ ଓଭରଟେପିଂରେ ଭାଙ୍ଗିଥାଏ, ତେଣୁ ସେଠି ପ୍ରାୟ ଆମର 10ଟା ଘାଇ ହୋଇଛି ଏବଂ ବୈତରଣୀରେ ମଧ୍ୟ ଗୋଟିଏ ଆମର ଦତ୍ତପୁର ଜାଗାରେ ଗୋଟିଏ ଘାଇ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଉପର ମୁଣ୍ଡରେ ପ୍ରବଳ ବର୍ଷା ପରେ ଏବେ ମହାନଦୀରେ ବଡ଼ ବନ୍ୟା ଆଶଙ୍କା କରାଯାଉଛି, ଯଦି ବନ୍ୟା ଆସେ ତେବେ କେଉଁ କେଉଁ ଜିଲ୍ଲା ବିଶେଷ ଭାବେ ଅଧିକ ପ୍ରଭାବିତ ହେବ? ନିଶ୍ଚୟ ଦେଖନ୍ତୁ, ଗତକାଲି ଯାହା ବି ଆକଳନ କରାଯାଉଥିଲା, ଏସ୍ଆର୍ସି ମଧ୍ୟ ସ୍ପଷ୍ଟ ଅପଡେଟ୍ ଦେଇଥିଲେ ଯେ ଗୋଟେ ନିମ୍ନରୁ ମଧ୍ୟମ ଧରଣର ବନ୍ୟା ଆସୁଛି ମହାନଦୀରେ ବୋଲି ମଧ୍ୟ ଗତକାଲି ରାତିରେ କୁହାଯାଇଥିଲା। କିନ୍ତୁ ଆଜି ଦେଖନ୍ତୁ, ବର୍ତ୍ତମାନ ଆଜିର ଯାହା ଅପଡେଟ୍ ସ୍ଥିତି ରହିଛି ଏବଂ ଗତ 24 ଘଣ୍ଟା ଭିତରେ ଯୋଉ ବର୍ଷାର ପରିମାଣ ରେକର୍ଡ କରାଯାଇଛି, ବିଶେଷ କରି ମହାନଦୀ ଉପର ମୁଣ୍ଡରେ ପ୍ରାୟ ଦେଖାଯାଇଛି 200 mm ଉର୍ଦ୍ଧ ଅଧିକ ବର୍ଷା ରେକର୍ଡ କରାଯାଇଛି। ତା ପ୍ରଭାବରେ ଦେଖନ୍ତୁ, ବର୍ତ୍ତମାନ ଯାହାକି ନିମ୍ନରୁ ମଧ୍ୟମ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ଏକ ବଡ଼ ବନ୍ୟା ବା ମଧ୍ୟମରୁ ବଡ଼ ଧରଣର ବନ୍ୟା ଆସିବାର ମଧ୍ୟ ସମ୍ଭାବନା ରହିଛି।
ଯାହାକି ଯିଏ ରହିଛନ୍ତି ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ମନ୍ତ୍ରୀ ଜ୍ୟୋତିର୍ମୟ ରଥ ମଧ୍ୟ ସୂଚନା ଦେଇଛନ୍ତି। ଯଦି ଏହି ବନ୍ୟା ଆସେ ଦେଖନ୍ତୁ, ଯଦି କହିବା ବିଶେଷ କରି ତଳମୁଣ୍ଡ ରହିଥିବା କେନ୍ଦ୍ରାପଡା କଥା, କଟକ, ଜଗତସିଂହପୁର, ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲା ଗୁଡିକ ବିଶେଷ ଭାବରେ ମଧ୍ୟ ପ୍ରଭାବିତ ହେବ। କାରଣ ଗତକାଲି ମଧ୍ୟ ସେ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ମଧ୍ୟ ସତର୍କ କରାଇ ଦିଆଯାଇଥିଲା ଯେ ଏଭଳି ଏକ ବନ୍ୟା ଆସୁଛି, ତେଣୁ ସମ୍ପୂର୍ଣ୍ଣ ଯାହା ବି ରହିଛି ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପରିସ୍ଥିତି ଉପରେ ନଜର ରଖି ସମ୍ପୂର୍ଣ୍ଣ ସଜାଗ ରହିବାକୁ। ଆଜି ଏଇ ଯୋଉ ଅପଡେଟ୍ ପରେ ମଧ୍ୟ ଯାହା ବି ରହିଛି ଯୋଉ ଫିଲ୍ଡ ମେସିନାରୀ ମଧ୍ୟ ସେଟାକୁ ଯାହା କୁହାଯାଇଛି ସମ୍ପୂର୍ଣ୍ଣ ସଜାଗ ମଧ୍ୟ ରଖାଯାଇଛି, ଏବଂ କୌଣସି ପରିସ୍ଥିତିରେ ଦେଖା ଆସିବା ପରେ ମାନେ ଅନେକ ସ୍ଥାନ ମଧ୍ୟ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା କରାଯାଉଛି। ଏହି ପରିସ୍ଥିତିରେ କିଭଳି ଭାବେ ଏହାକୁ ମୁକାବିଲା କରିହେବ, କିଭଳି ଭାବେ ଲୋକମାନଙ୍କୁ ନିହାତି ଯଦି ଆବଶ୍ୟକ ପଡ଼େ ହୁଏତ ସ୍ଥାନାନ୍ତରଣ ପ୍ରକ୍ରିୟା ପରବର୍ତ୍ତୀ ମୁହୂର୍ତ୍ତରେ କରାଯାଇପାରେ, ଆମକୁ ନେକ୍ସଟ ବୁଲେଟିନ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ସ୍ୱତନ୍ତ୍ର ରିଲିଫ କମିଶନର ପରବର୍ତ୍ତୀ ମୁହୂର୍ତ୍ତ ସୂଚନା ଦେଉଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରିବ ବିଶେଷ କରି 6 ଜିଲ୍ଲା ପ୍ରଭାବିତ ହେବ, ଏବଂ ଯୋଉ ଗତକାଲି ଦେଖନ୍ତୁ ବର୍ତ୍ତମାନ ଯଦି କହିବା ପାଖାପାଖି ହୀରାକୁଦରୁ 6 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ଛଡ଼ାଯିବ। ତାପରେ ଯଦି କହିବା ଅନ୍ୟ ଯୋଉ କିଛି ରିଜର୍ଭ ଯୋଉଗୁଡା କି ରହିଛି, ତେଲ କଥା କୁହନ୍ତୁ, ସୁକ୍ତେଲ, ଜିରା, ଖଇରିମାଳ ଆଦିରୁ ମଧ୍ୟ କିଛି ସ୍ଥାନରୁ ପ୍ରାୟ 4 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ମଧ୍ୟ ସେହି ସ୍ଥାନରେ ମିଶିବ। ଯଦି କୁହାଯାଏ ସେଠାରୁ ଛଡ଼ା ହେବାର ପ୍ରାୟ 30-36 ଘଣ୍ଟା ପରେ ସେ ମୁଣ୍ଡଳୀରେ ପ୍ରବାହିତ ହେବ, ଏବଂ ମୁଣ୍ଡଳୀରେ ପହଞ୍ଚିବା ପରେ ହିଁ ଏ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ। ମହାନଦୀରେ ଆସୁଛି ବଡ ବନ୍ୟା, ଉପର ମୁଣ୍ଡରେ 200 ମିଲିମିଟର ବର୍ଷା ହୋଇଛି। ବର୍ତ୍ତମାନ ସ୍ଥିତିରେ ହୀରାକୁଦ ପାଖରେ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ, 6 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେବ। ବର୍ତ୍ତମାନ 28 ଗେଟ୍ ଖୋଲାଯାଇଛି, ପର୍ଯ୍ୟାୟକ୍ରମେ ଆହୁରି 36 ଗେଟ୍ ଖୋଲାଯିବ। ତେବେ ଯଦି ମହାନଦୀରେ ବନ୍ୟା ଆସେ ତେବେ ଏହାଦ୍ୱାରା 6 ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ, ଅର୍ଥାତ୍ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କେନ୍ଦ୍ରାପଡ଼ା। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ।